ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବୈଷ୍ଣବ ଚରଣଙ୍କ ମନେ ମନେ। ଆଗରୁ ଆମେ ଆଲୋଚନା କରିଥିଲେ ଅନ୍ୟ ସବୁ ଉପନ୍ୟାସ ଓ ଉପନ୍ୟାସିକମାନେ। ଆଜି ଆମେ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସକୁ ଆଲୋଚନା କରିବା। ତାଙ୍କ ଉପନ୍ୟାସ ଜାଣିବା ପୂର୍ବରୁ ଆମେ ତାଙ୍କ ଜନ୍ମ ବିଷୟରେ ଜାଣିନେବା। ଶିକ୍ଷା ତାଙ୍କର ଦେଖିବା। ଭଦ୍ରକ ହାଇସ୍କୁଲରେ ସେ ପାଠ ପଢ଼ି ରେଭେନ୍ସା ମହାବିଦ୍ୟାଳୟରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରେ ସେ ସରକାରୀ ପୋଲିସ ଚାକିରିରେ ଯୋଗ ଦେଇଥିଲେ ଏବଂ ପୋଲିସ ଚାକିରିରେ ସେ ଉଚ୍ଚ ପଦବୀ ଲାଭ କରିଥିଲେ। ତାପରେ ସେ ସ୍ନାତକୋତ୍ତରରେ ବି ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପିଲାଟି ଦିନରୁ ତାଙ୍କର ମଧ୍ୟ ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା। ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ଦ୍ୱାରା ସେ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି ଏବଂ ପରେ ସେ କଟକ ଆକାଶବାଣୀ କେନ୍ଦ୍ରର ଜଣେ ଗୀତିକାର ଭାବରେ ମାନ୍ୟତା ପ୍ରଦାନ ମଧ୍ୟ କରିଛନ୍ତି ଏବଂ ପରେ ଆକାଶବାଣୀ କେନ୍ଦ୍ରର ସଦସ୍ୟ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। କିଏ? ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣଙ୍କ ଦାସ ମନେ ମନେ ଉପନ୍ୟାସଟି 1925ରୁ 1926 ମସିହା ମଧ୍ୟରେ ରଚିତ ହୋଇଅଛି ଏବଂ ଏହା କଟକ ମନମୋହନ ପ୍ରେସ୍ ଦ୍ୱାରା 1927 ମସିହାରେ ପ୍ରକାଶ ଲାଭ କରୁଅଛି। ଯଦି ଆମର ସିପିଇଟି 2026ରେ ଏହି କୋଶ୍ଚିନ୍ଟି ଆସେ ଯେ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି କେଉଁ ପ୍ରେସ୍ ଦ୍ୱାରା ମୁକ୍ତିଲାଭ କରୁଅଛି କିମ୍ବା କେଉଁ ମସିହାରେ ପ୍ରକାଶ ଲାଭ କରୁଅଛି, ଯେଉଁ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି ମନମୋହନ ପ୍ରେସ୍ ଦ୍ୱାରା 1927 ମସିହାରେ ପ୍ରକାଶ ଲାଭ କରୁଅଛି। ବୈଷ୍ଣବ ଚରଣ ଦାସ ବାସନ୍ତୀ ଉପନ୍ୟାସର ହେଉଛନ୍ତି ଲେଖକ ମଧ୍ୟ। ସେ ବାସନ୍ତୀ ଉପନ୍ୟାସର ଶେଷ ପର୍ଯ୍ୟାୟର ହେଉଛନ୍ତି ଲେଖକ। 9 ଜଣ ଲେଖକ ଲେଖିକା ଲେଖିଥିଲେ ଆମର ବାସନ୍ତୀ ଉପନ୍ୟାସ, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୈଷ୍ଣବ ଚରଣ ଦାସ, ଯିଏକି ମନେ ମନେ ଉପନ୍ୟାସର ମଧ୍ୟ ଉପନ୍ୟାସିକ। ଏବେ ଆମେ ଆଲୋଚନା କରିବା ବୈଷ୍ଣବ ଚରଣଙ୍କ ମନେ ମନେ ଉପନ୍ୟାସଟି। ବୈଷ୍ଣବ ଚରଣ ଦାସଙ୍କ ମନେ ମନେ 1926 କିମ୍ବା 1925 ମସିହା ମଧ୍ୟରେ ରଚିତ ହେଉଅଛି। ଏହା ଏକ ଭିନ୍ନ ସ୍ୱାଦର ଉପନ୍ୟାସ। ସେଇଥିରେ ମଣିଷର ମନ ବିଶ୍ଳେଷଣ କରିଛନ୍ତି। ଏହି ଉପନ୍ୟାସଟି 4ଗୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଅଛି। 4ଗୋଟି ପର୍ଯ୍ୟାୟ କ'ଣ କ'ଣ ଦେଖିବା। ପ୍ରଥମ ପର୍ଯ୍ୟାୟ ହେଉଛି କାହାଣୀ, ଦ୍ୱିତୀୟରେ ହେଉଛି ନାୟିକାର ଭିନ୍ନ ଜୀବନ ପନ୍ଥା, ତୃତୀୟରେ ଏକ ଅନ୍ୟ ପରିବେଶରେ ନାୟକର ବର୍ଣ୍ଣନା, ଚତୁର୍ଥ ପର୍ଯ୍ୟାୟରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି। ଯେଉଁ ଆମ ଉପନ୍ୟାସର ନାୟକ ନାୟିକା ହେଉଛନ୍ତି ନୀଳୁ ଓ ରଙ୍ଗୀ, ଯାହାର ନାମ କନକ ମଧ୍ୟ। ନୀଲୁ ଓ ରଙ୍ଗୀ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ସୁଦ୍ଧା ପରିସ୍ଥିତିର ଚାପରେ ସେ ବିବାହ କରିପାରି ନାହାନ୍ତି, କିନ୍ତୁ ମାନସିକ ଭାବନାକୁ ଏମାନେ ଚାପି ରଖିପାରି ନାହାନ୍ତି। ଚେତନ, ଅଚେତନ ଓ ଅବଚେତନ ମନରେ ସେସବୁ କ୍ରିୟା ପ୍ରତିକ୍ରିୟା ସଫଳ ରୂପେ ବୈଷ୍ଣବ ଚରଣ ତାଙ୍କ ଉପନ୍ୟାସରେ ଆଙ୍କିଛନ୍ତି। ଯେଉଁ ଉପନ୍ୟାସଟିର କାହାଣୀ ହେଉଛି କ'ଣ ନା ଯେଉଁ ଭଦ୍ରକ ସହରର ଗୋବିନ୍ଦପୁର ଗ୍ରାମର ହେଉଛି ଏହି କାହାଣୀଟି। ଯେଉଁ ବୈଷ୍ଣବ ଚରଣ ଦାସଙ୍କ ମନେ ମନେ ଉପନ୍ୟାସଟି ହେଉଛି ଭଦ୍ରକ ସହରର ଗୋବିନ୍ଦପୁର ଗ୍ରାମର ଏକ କାହାଣୀ। ସେଠାରେ ରହୁଥିଲେ କିଏ? ହରିହର ପଟ୍ଟନାୟକ। ସେଠାରେ ରହୁଥିଲେ ହରିହର ପଟ୍ଟନାୟକ। ହରିହର ପଟ୍ଟନାୟକ ସେଇଠାରେ ରହୁଥିଲେ ଗୋବିନ୍ଦପୁରରେ ଏବଂ ଯିଏକି ଥିଲେ ଶିକ୍ଷିତ ପରିବାରର, ଆଧୁନିକ ଧରଣର ପରିବାରର ସଦସ୍ୟ ମଧ୍ୟ। ହରିହର ପଟ୍ଟନାୟକଙ୍କର ପିତା, ତାଙ୍କର ଇଚ୍ଛା ଥିଲା କି ତାଙ୍କ ପୁତ୍ର କେମିତି ଉଚ୍ଚଶିକ୍ଷା ଲାଭ କରିବେ, ତାଙ୍କର ସେହି ପ୍ରତି ଇଚ୍ଛା ଥିଲା ଏବଂ ସେ କେମିତି ଓକିଲ ହେଇପାରିବେ ତାଙ୍କର ଏହା ଇଚ୍ଛା ଥିଲା। କିନ୍ତୁ ତାଙ୍କ ପିତାମାତାଙ୍କର ଅକାଳରେ ମୃତ୍ୟୁ ହୋଇଥିବାରୁ ତାଙ୍କର ଉଚ୍ଚଶିକ୍ଷା ସମ୍ଭବପର ହୋଇନଥିଲା। ଯାହାଫଳରେ ସେ ଭଦ୍ରକରେ କିରାଣୀ ଭାବରେ ଅବସ୍ଥାପିତ ହେଉଛନ୍ତି। ହରିହର ପଟ୍ଟନାୟକଙ୍କ ସହିତ ଆଉ କିଏ ରୁହନ୍ତି? ହରିହର ପଟ୍ଟନାୟକଙ୍କ ସହିତ ତାଙ୍କର ପତ୍ନୀ ରୁହନ୍ତି, ତାଙ୍କ ନାମ ହେଉଛି ସରଦେଇ। ତାଙ୍କ ପତ୍ନୀଙ୍କ ନାମ ହେଉଛି ସରଦେଇ ଏବଂ ତାଙ୍କ ଭଉଣୀ ଜଣେ ରୁହନ୍ତି, ତାଙ୍କ ନାମ ହେଉଛି କନକ, ଯିଏକି ଆମ ଉପନ୍ୟାସର ନାୟିକା। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଏହା ହେଉଛି ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହାର କଥାବସ୍ତୁ ଏକ ସ୍ଫୀତିକୃତ କ୍ଷୁଦ୍ର ଗଳ୍ପ, କାରଣ ସେ ଏହାର ପ୍ରଥମ ଅଂଶଟି ପ୍ରଥମେ ଗଳ୍ପ ଆକାରରେ ପ୍ରକାଶ କରିଛନ୍ତି ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣଙ୍କ ଏହି ଉପନ୍ୟାସରେ ମନ ବିଶ୍ଳେଷଣରେ କେତେକ ତ୍ରୁଟି ରହିଛି, ଯାହା ହେଉଛି କ'ଣ? ସମୟ ସଚେତନ। ତାହା ହେଉଛି ସମୟ ସଚେତନତା। ସେ ଗୋଟିଏ ଗୋଟିଏ ଚରିତ୍ରକୁ ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ତଥାପି ଏହା ହେଉଛି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ତ ଏଇଠି ଆମର ସରିଯାଇଛି ବୈଷ୍ଣବ ଚରଣଙ୍କ ମନେ ମନେ ଉପନ୍ୟାସଟି। ପଢ଼ିଲେ ଆପଣ ବହୁତ ଭଲରେ ବୁଝିପାରିବେ। ଯେହେତୁ ବହୁତ ବଡ଼ ଉପନ୍ୟାସଟି ରହିଛି, ଆମେ ଅଳ୍ପ କିଛି ଆଲୋଚନା କଲେ। ତ ଆଗକୁ ଆମେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସକୁ ଆଲୋଚନା କରିବା, ତାପରେ କିଶୋର ଦାସଙ୍କର ମଲା ଜହ୍ନ ଆଲୋଚନା କରିବା, ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ଆଲୋଚନା କରିବା। ତାଙ୍କର ନୀଳଶୈଳ ଉପନ୍ୟାସ, ଏକ ପ୍ରତିଭାଶାଳୀ ଉପନ୍ୟାସ ହେଉଛି ନୀଳଶୈଳ, ତାକୁ ଆମେ ଆଲୋଚନା କରିବା। ତ ଆଗକୁ ଆମେ ଏହିସବୁ ଆଲୋଚନା କରିବା, ଉପନ୍ୟାସ ଆଲୋଚନା କରିବା, ତାପରେ ପରେ ଆମେ ଗଳ୍ପ, କ୍ଷୁଦ୍ର ଗଳ୍ପ ଏହିସବୁ ମଧ୍ୟ ଆମେ ଆଲୋଚନା କରିବା।